ନମସ୍କାର, ଘରୋଇ ଉପଚାର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଘରୋଇ ଉପଚାରରେ ଫେସ୍ରୁ ବା ସ୍କିନ୍ରୁ ବ୍ଲାକ୍ ହେଡ଼୍ସକୁ କିପରି ଦୂରେଇବା, ସେ ବିଷୟରେ କଥା ହେବା। ଗୋଟେ ଚାମଚ ଲେମ୍ବୁ ରସ ନିଅନ୍ତୁ। ସେଥିରେ ଗୋଟେ ଚାମଚ ଡାଲଚିନି ପାଉଡ଼ର ପକାନ୍ତୁ। ଲେମ୍ବୁ ରସରେ ଡାଲଚିନି ପାଉଡ଼ରକୁ ମିଶାଇକି ଗୋଟେ ମିଶ୍ରଣ ତିଆରି କରନ୍ତୁ। ଏହି ମିଶ୍ରଣକୁ ବ୍ଲାକ୍ ହେଡ଼୍ସ ହେଇଥିବା ଜାଗାରେ ଲଗାନ୍ତୁ। ଏହାକୁ ଦିନରେ 2ରୁ 3 ଥର କରନ୍ତୁ। ଏପରି କଲେ ବ୍ଲାକ୍ ହେଡ଼୍ସ ଦୂରେଇ ଯାଇଥାଏ। ତେବେ ଚାଲନ୍ତୁ ଜାଣିବା ଆଉ ଏକ ଉପାୟ। ଗୋଟେ ଚାମଚ ଲେମ୍ବୁ ରସରେ ଗୋଟେ ଚାମଚ ବାଦାମ ତେଲକୁ ଆଡ଼୍ କରନ୍ତୁ। ଏକାଠି ମିଶାଇ ସାରିଲା ପରେ ମିଶ୍ରଣକୁ ବ୍ଲାକ୍ ହେଡ଼୍ସ ହେଇଥିବା ଜାଗାରେ ଲଗେଇକି 15ରୁ 20 ମିନିଟ୍ ରଖନ୍ତୁ। ଏହାପରେ ଧୋଇ ନିଅନ୍ତୁ। ଆଉ ଏକ ଉପାୟ ମନେ ରଖନ୍ତୁ। ଗୋଟେ ଚାମଚ ଧନିଆ ପତ୍ରର ରସ କାଢ଼ନ୍ତୁ। ସେହି ରସରେ ଗୋଟେ ଚାମଚ ହଳଦୀ ପାଉଡ଼ର ମିଶାନ୍ତୁ। ଏହି ମିଶ୍ରଣକୁ ସଫା ମୁହଁରେ ବା ପରିଷ୍କାର ମୁହଁରେ ବ୍ଲାକ୍ ହେଡ଼୍ସ କିମ୍ବା ବ୍ରଣ ହେଇଥିବା ଜାଗାରେ ଲଗାନ୍ତୁ। ଏହାଦ୍ୱାରା ବ୍ରଣ କିମ୍ବା ବ୍ଲାକ୍ ହେଡ଼୍ସ ହେଇନଥାଏ ବା କମି ଯାଇଥାଏ। ମନେ ରଖନ୍ତୁ, ଅଏଲି କିମ୍ବା ମସଲା ଜାତୀୟ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଅଏଲି ସ୍କିନ୍ କେୟାର ପ୍ରଡ଼କ୍ଟସ୍ ବା ଅଏଲି କ୍ରିମ୍ ମୁହଁରେ ଲଗାନ୍ତୁ ନାହିଁ। ନିଜର କେୟାର ନିଅନ୍ତୁ। ଏହିପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଘରୋଇ ଉପଚାରକୁ ସବସ୍କ୍ରାଇବ୍ କରିନିଅନ୍ତୁ।